ଭତ୍ତା ଟଙ୍କା ପାଇଁ ମାକୁ ମାଡ଼ ମାରିଲା ନିର୍ଦ୍ଦୟ ପୁଅ। ମୁଁ କିଛି ଭୁଲ କରିନି, ତଥାପି ମୋତେ ବହୁତ ମାରିଲା। ମାରି ମାରି ମୋ ହାତ ଭାଙ୍ଗିଦେଲା, ଅଣ୍ଟା ଦରଜ କରିଦେଲା। ତାର ମାଡ଼ରେ ମୋତେ ବହୁତ କଷ୍ଟ ହେଉଛି। ମୁଁ ଯନ୍ତ୍ରଣାରେ ଛଟପଟ ହୋଇ କାନ୍ଦୁଥିବା ବେଳେ ବି ସେ ମୋ କଷ୍ଟ ବୁଝିପାରିଲାନି। ଛଳ ଛଳ ଆଖିରେ ମେଡିକାଲ ବେଡ୍ ଉପରେ ଜରେକା 70 ବର୍ଷୀୟା ବୃଦ୍ଧା ଜଣକ ଏବେ ନିଜର ଦୁଃଖ ବଖାଣିଛନ୍ତି ଆମ କ୍ୟାମେରା ସାମ୍ନାରେ। ଗଞ୍ଜାମ ଜିଲ୍ଲା ଆସିକା ଜୟପୁର ପଞ୍ଚାୟତ ପଢ଼ାଳ ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। 70 ବର୍ଷୀୟ ବୃଦ୍ଧା ମାଆକୁ ନିର୍ଦ୍ଦୟ ଭାବେ ପିଟିଛି ପୁଅ। ଯେଉଁ ମା 10 ମାସ 10 ଦିନ ଧରି କଷ୍ଟ ସହି ନିଜ ପୁଅକୁ ଜନ୍ମ ଦେଇଥିଲା, ସେହି ପୁଅ ଏବେ ମା ପାଇଁ ସାଜିଛି କାଳ। ସୂଚନା ଅନୁଯାୟୀ, ପଢ଼ାଳ ଗ୍ରାମର ଦେବକୀ ରାଉତଙ୍କ ତାଙ୍କ ସାନ ପୁଅ ପ୍ରମୋଦ ରାଉତ ପ୍ରଥମେ ମିଳିଥିବା ବାର୍ଦ୍ଧକ୍ୟ ଟଙ୍କା ମାଗିଥିଲେ। ଭତ୍ତା ଟଙ୍କା ନ ଦେବାରୁ ସେ ବୃଦ୍ଧା ମାକୁ ନିର୍ଦ୍ଦୟ ଭାବେ ପିଟିଥିଲେ ଏବଂ ପିଟି ପିଟି ହାତ ଭାଙ୍ଗି ଦେଇଥିବା ବେଳେ ବୃଦ୍ଧାଙ୍କ ଅଣ୍ଟାରେ ମଧ୍ୟ ଆଘାତ ଲାଗିଛି। ତେବେ ଯନ୍ତ୍ରଣାର ସହ ବୃଦ୍ଧା ଜଣକ ନିଜ ବଡ଼ ପୁଅକୁ ମେଡିକାଲ ନେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ବଡ଼ ପୁଅ ରଞ୍ଜନ ରାଉତ ମା ଦେବକୀକୁ ମେଡିକାଲ ନେବା ପରିବର୍ତ୍ତେ ବଡ଼ ଝିଅ ଘରେ ଛାଡ଼ି ଦେଇଥିଲା। ତେବେ ତାଙ୍କର ଝିଅମାନଙ୍କ ସହାୟତାରେ ତାଙ୍କୁ ଆସିକା ସବ୍ ରିଜିଓନାଲ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିବା ବେଳେ ବୃଦ୍ଧାଙ୍କ ବାମ ହାତ ଭାଙ୍ଗି ଯାଇଥିବା ବେଳେ ଅଣ୍ଟାରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।